ରାତି ବଢୁଥିଲା, ଆଖିର ନିଦ ହଜି ହଜି ଯାଉଥିଲା। ସ୍ୱପ୍ନଗୁଡ଼ା ଆଖି ଆଗରେ ଭାଙ୍ଗିରୁଜି ଚୁରମାର ହେଇଯାଇଥିଲା। ଯନ୍ତ୍ରଣାରେ ହୃଦୟଟା ଖାଲି ଛାଟିପିଟି ହେଉଥିଲା। ଲୁହ ସବୁ ଆଖିରୁ ସରିଯାଇଥିଲା। ଯେତେ ଚିତ୍କାର କରି କାନ୍ଦିଲେ ବି ଲୁହ ଜମା ବି ଆସୁନଥିଲା। କିଛି ରାସ୍ତା ନ ପାଇ ମନଟା ଶାନ୍ତ ହୋଇ ବସି ଯାଇଥିଲା। ଆଉ ଏ ବିବେକ ମୋତେ ପ୍ରଶ୍ନ କରି ଚାଲିଥିଲା, ପ୍ରେମ କରି କ'ଣ ପାଇଲୁ? ସତରେ କ'ଣ ତୋତେ ଜଣା ନଥିଲା ପ୍ରେମର ଶେଷ କେବଳ ଯନ୍ତ୍ରଣା ବୋଲି? ଆଉ ଏବେ ଭାବିଲେ କ'ଣ ହେବ? ସତରେ ମୁଁ ନିଜକୁ ନିଜେ ପ୍ରଶ୍ନ କରି ଚାଲିଥିଲି, ପ୍ରେମ କରି କ'ଣ ପାଇଲି ଆଉ କ'ଣ ହରେଇଲି? ଆଉ ଉତ୍ତର ବି ନିଜେ ପାଇଯାଇଥିଲି। ପ୍ରେମ କରି ଅନେକ କିଛି ପାଇଛି, ହେଲେ ସବୁ କିଛି ହରେଇ ଦେଇଛି। କ'ଣ ପାଇଛି ଶୁଣିବେନି ଆଜ୍ଞା? ମିଛ ପ୍ରତିଶ୍ରୁତି, ମିଛ ପ୍ରେମର ଅଭିନୟ, ମିଛି ମିଛିକା ଛଳନା, ଭାଙ୍ଗି ଯାଇଥିବା ଅନେକ ସ୍ୱପ୍ନ। ଆଉ ଜାଣିବେନି କ'ଣ ହରେଇଛି? ସୁଖ, ଶାନ୍ତି, ହସ, ଖୁସି, ମୂଲ୍ୟବାନ ସମୟ, ଜୀବନ ବଞ୍ଚିବାର ସେ ରାସ୍ତା, ଆହୁରି ଅନେକ କିଛି ହରେଇଛି। ଯୋଉଥିପାଇଁ ଏ ହସ ଖୁସିର ଜୀବନ କାଟୁଥିବା ମଣିଷଟା ଆଜି ଜିଅନ୍ତା ଶବ ପାଲଟି ଯାଇଛି। ଦିନେ ଦୁଃଖ କ'ଣ ଜାଣିନଥିବା ମଣିଷଟା ଦୁଃଖର ଘରେ ଘର କରି ରହିବାକୁ ଲାଗିଛି। ଦିନେ ଯୋଉ ଆଖିର ଲୁହ ଆସିଲେ ତଳେ ପଡ଼ିବା ପୂର୍ବରୁ ପୋଛି ଦିଆଯାଉଥିଲା, ଆଜି ଲୁହର ନଦୀ ବୋହି ଯାଉଥିଲେ ବି ବନ୍ଧ ବାନ୍ଧି ଅଟକେଇବାକୁ କେହି ନଥିଲେ। କାହାଣୀ ତ ଭାରି ଯନ୍ତ୍ରଣାଦାୟକ ପ୍ରତାପ ଭାଇ, ହେଲେ କୋଉଠୁ ଆରମ୍ଭ କରିବି ନିଜେ ବି ଭାବି ପାରୁନି। ପୁଣି କହି ଚାଲିଲା, ଆମର ଏ ପ୍ରେମ କାହାଣୀ ଆରମ୍ଭ ହେଇଥିଲା ଆଜିକୁ ଠିକ୍ 7 ବର୍ଷ ତଳୁ। ଭୁବନେଶ୍ୱରରୁ ଏକ ଟୁରିଷ୍ଟ ବସ୍ ବାହାରିଥିଲା ଯାତ୍ରୀମାନଙ୍କୁ ନେଇ ସାରା ଉତ୍ତର ଭାରତ ବୁଲିବାକୁ। ଯୋଉ ବସ୍ରେ ସେ ଥିଲା ଆଉ ମୁଁ ବି ଥିଲି। ନା ତାର ଥିଲା ସୁମନ। ଆରମ୍ଭ ହୋଇଯାଇଥିଲା ଯାତ୍ରା।